ମୀରା ଏବଂ କରଣର ପ୍ରେମ କାହାଣୀ। ମୀରା ଏବଂ କରଣଙ୍କ ପ୍ରେମ ମହୋତ୍ସବ ଏକ ପୁରାତନ ସହରର ରାସ୍ତାରେ ଆରମ୍ଭ ହୋଇଥିଲା, ଯେଉଁଠାରେ ଇତିହାସ ପ୍ରତ୍ୟେକ କାନ୍ଥର ସଙ୍ଗୀତ ପରେ ଫୁସ୍ଫୁସ୍ କରି ପୁରା ଭାଇରେ ଏକ ପ୍ରେମ କାହାଣୀର ସୁଗନ୍ଧ ଯୋଡ଼ିଥିଲା। ମୀରାଙ୍କ ଆଖିରେ ଚିତ୍ରକଳା ସମୁଦ୍ର ଥିଲା ଏବଂ କରଣଙ୍କ ଆଖି ଦୁନିଆକୁ ଦେଖିବା ପାଇଁ ଏକ ନିଆରା ଝରକା ଥିଲା। ମୀରା, ଯିଏକି ତାଙ୍କ ପେଣ୍ଟିଂ ମାଧ୍ୟମରେ କାନଭାସରେ ଜୀବନର ସମସ୍ତ ରଙ୍ଗ କ୍ୟାପଚର କରିବାର ଚମତ୍କାର କୌଶଳ ଥିଲାବେଳେ, କରଣ ଯାହାର କ୍ୟାମେରା ପ୍ରତ୍ୟେକ ମୁହୂର୍ତ୍ତରୁ କାହାଣୀକୁ ମୁହୂର୍ତ୍ତକୁ ପୁସ୍ତକରେ କ୍ୟାପଚର କରୁଥିଲା। ସେମାନେ ଏକ କଳା ପ୍ରଦର୍ଶନୀରେ ଭେଟିଥିଲେ, ଯେଉଁଠାରେ ମୀରାଙ୍କ ଚିତ୍ରଗୁଡ଼ିକ କରଣଙ୍କୁ ଆକର୍ଷିତ କରିଥିଲା। ସେମାନଙ୍କର ହୃଦୟ ମଧ୍ୟ କିଛି କାହାଣୀ ସେହି କାହାଣୀଗୁଡ଼ିକ ଅଂଶୀଦାର କଲା। ସମୟ ସହିତ ସେମାନଙ୍କର ବନ୍ଧୁତା ଗଭୀର ହେଲା। ମୀରାର ବ୍ରଶ ଏବଂ କରଣଙ୍କ ଲେନ୍ସ ପରସ୍ପରକୁ ପୂର୍ଣ୍ଣ କରି ବିଶ୍ୱକୁ ଏକ ନୂତନ ଦର୍ଶନ ଦେଇଥିଲେ। କିନ୍ତୁ କାହାଣୀର ମୋଡ଼ ଆସିଲା ଯେତେବେଳେ ସମାଜର ପରମ୍ପରା ଏବଂ ସେମାନଙ୍କର ପ୍ରେମ ମଧ୍ୟରେ ଏକ କାନ୍ଥ ସୃଷ୍ଟି ହେଲା। ମୀରାଙ୍କ ପରିବାର ଏକ ରକ୍ଷଣଶୀଳ ମାନସିକ ପରିବାର ଏବଂ କରଣଙ୍କ ପରିବାରର ମଧ୍ୟବିତ୍ତ ମୂଲ୍ୟବୋଧ ଥିଲା। କିନ୍ତୁ ପ୍ରେମର ଏହି ଯାତ୍ରାରେ ଛୋଟ ମୁହୂର୍ତ୍ତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଶିକ୍ଷା ଦେଇଛନ୍ତି ଯେ ପ୍ରେମର ସମସ୍ତ ଉତ୍ତର ନାହିଁ, ବେଳେବେଳେ ପ୍ରଶ୍ନର ଉତ୍ତର ମଧ୍ୟ ନାହିଁ। ମୀରା ଏବଂ କରଣଙ୍କର ପ୍ରେମ ଯାହା ଶବ୍ଦ ବାହାରେ ଥିଲା, ସେମାନଙ୍କ ଆଖିର ନୀରବରେ କହିଲା। ସେମାନଙ୍କର ପ୍ରେମ ମଧ୍ୟ ସେମାନଙ୍କ ପରିବାରକୁ ବୁଝାଇଲା ଯେ ପ୍ରେମ କୌଣସି ବନ୍ଧନ ଉପରେ ନିର୍ଭରଶୀଳ ନୁହେଁ। ଏହି ପ୍ରେମ ତାଙ୍କୁ ନିଜର ଫଟୋଗ୍ରାଫକୁ ଅସମ୍ପୂର୍ଣ୍ଣ ଛାଡ଼ିବାର ମହତ୍ତ୍ୱ ଭାବିବା ଶିଖାଇଲା ଏବଂ ବେଳେବେଳେ ଫଟୋଗ୍ରାଫ ମଧ୍ୟ ତାଙ୍କ ପ୍ରେମ ପରି ଭଲ ଅସମ୍ପୂର୍ଣ୍ଣ ହୋଇଥାଏ। ପରିଶେଷରେ ସେମାନଙ୍କର ପ୍ରେମ ବିଜୟ ହେଲା। ସେମାନଙ୍କର କାହାଣୀ ପ୍ରମାଣିତ କଲା ଯେ ସେମାନଙ୍କର ଆଶ୍ଚର୍ଯ୍ୟଜନକ ଯାତ୍ରା ଅନ୍ୟ ପ୍ରେମର କାହାଣୀ ମଧ୍ୟରେ ଏକ ଅନନ୍ୟ ଏବଂ ଅବିସ୍ମରଣୀୟ ଚିହ୍ନ ଅଟେ। ମୀରା ଏବଂ କରଣ କେବଳ ପରସ୍ପରକୁ ପାଇଲେ ନାହିଁ, ବରଂ ସେମାନେ ପ୍ରେମର ପ୍ରକୃତ ପରିଭାଷା ମଧ୍ୟ ଆବିଷ୍କାର କଲେ। ପ୍ରେମର ଅଦ୍ଭୁତ ଯାତ୍ରା ମାଧ୍ୟମରେ ପାଠକମାନଙ୍କୁ ଏକ ସ୍ମରଣୀୟ ଅନୁଭୂତି ପ୍ରଦାନ କରିବା, ଏହି କାହାଣୀ ସମାଜକୁ ଏକ ନୂତନ ଶିକ୍ଷା ଦେବାକୁ ଚେଷ୍ଟା କରେ।